କ'ଣ ଆପଣ କେଉଁ ଝିଅ ବା ବିବାହିତା ମହିଳାକୁ ଭଲ ପାଉଛନ୍ତି ଆଉ ଯେତେ ଚେଷ୍ଟା କରିଲେ ମଧ୍ୟ ତାକୁ ପଟେଇ ପାରୁନାହାନ୍ତି, ତା ସହିତ ନିଜର କାମ ବାସନା ପୂରଣ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କର କାମରେ ଆସିବ। କାରଣ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କ ପାଇଁ ବିନା ମନ୍ତ୍ରତନ୍ତ୍ରରେ ଏମିତି ଏକ ସହଜ ବଶୀକରଣ ବିଧି ନେଇ ଆସିଛି, ଯାହାକୁ ପ୍ରୟୋଗ କରି ଆପଣ ଦୁନିଆର କୌଣସି ଝିଅ ହେଉ ବା ପଡ଼ିଶା ଘର ଭାଉଜ ହୁଅନ୍ତୁ କିମ୍ବା କୌଣସି ବ୍ୟକ୍ତିକୁ ନିଜ ବଶରେ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହି ଉପାୟଟି ଜାଣିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଏହି ବିଧିଟି କରିବା ପାଇଁ ଆପଣ 5 ଲବଙ୍ଗ ଆଣିବେ ଓ ନିଜ ଶରୀରରେ ଯେଉଁ ଜାଗାରେ ଅଧିକ ଝାଳ ବାହାରୁଥିବ ସେହି ଜାଗାରେ ଏହି ଲବଙ୍ଗକୁ 30 ଯାଏଁ ଚାପିକି ରଖିବେ, ଯେମିତି ସେ ଲବଙ୍ଗ ଆପଣଙ୍କ ଝାଳରେ ଓଦା ହୋଇଯିବ। ତାପରେ ସେହି ଲବଙ୍ଗକୁ ଚୁରି ଗୁଣ୍ଡ କରିନେବେ। ତାପରେ କେବଳ ରବିବାର ଓ ବୁଧବାର ଦିନ ଆପଣ ଏହି ଗୁଣ୍ଡକୁ ପାଣିରେ ହେଉ କିମ୍ବା କୌଣସି ଖାଦ୍ୟରେ ମିଶାଇ ସେ ଝିଅ ବା ମହିଳାକୁ ଖାଇବାକୁ ଦେଇଦେବେ। ଏହି ବିଧିଟି କରିବାର ମାତ୍ର କିଛି ଘଣ୍ଟା ମଧ୍ୟରେ ସେ ଝିଅ ବା ମହିଳା ଆପଣଙ୍କ ବଶରେ ହୋଇଯିବ। ଆପଣ ତା ସହିତ ଯାହା ଚାହିଁବେ କରିପାରିବେ, ନିଜର କାମ ବାସନାକୁ ମଧ୍ୟ ପୂରଣ କରିପାରିବେ। ଧନ୍ୟବାଦ।